ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଡୁଗୁକୁ ଦେଖି ଜାଣିପାରୁଥିବେ ସେ ପ୍ୟାଣ୍ଟ ପିନ୍ଧିନି। କ'ଣ ବା କରିବି ମୁଁ? ଯେତେବେଳେ ପ୍ୟାଣ୍ଟ ପିନ୍ଧୁଛି ସେତେବେଳେ ହିଁ ସେ ଶୁଶୁ କରୁଛି। କ'ଣ କରିବି ଆପଣମାନେ ସଜେସନ୍ ଦିଅନ୍ତୁ। ଏଠି ଘଣ୍ଟା ଆସିକି ବାଜିଗଲା 3ଟା 35। ଆମର ଏପଟେ ମାନେ ବେଙ୍ଗଲୋରରେ ଆଜି ଏତେ ବର୍ଷା, ମାନେ ଝଡ଼ ତୋଫାନ ଭଳିଆ ବର୍ଷା ହେଇଛି। ଏତେ ଜୋର ସେ ପବନ ବାଡ଼େଇଛି ସେ ବର୍ଷା ପାଣି ବି ସେ ପବନ ଉଡ଼ି ପଳଉଛି। ଏତେ ଜୋର ସେ ବର୍ଷା ମୁଁ ଭାବିନଥିଲି, ମାନେ ବର୍ଷର ଅଧିକା ବର୍ଷା, ମାନେ ବଡ଼ ବର୍ଷା ଆଜି ଏଇଠି ହେଇଛି। ଡୁଗୁ ତମେ କାହାକୁ ୱେଟ୍ କରୁଛ? ପାପାକୁ ୱେଟ୍ କରୁଛ କି? ପାପା କୁଆଡ଼େ ଗଲେ? ପାପା କୁଆଡ଼େ ଗଲେ? ପାପା ଆସିବେ? ମୋ ଡୁଗୁ ପାପାକୁ ୱେଟ୍ କରିଛି କି? ଏମିତି ୱେଟ୍ କରୁଛି କି? ଏମିତି ୱେଟ୍ କରୁଛି କି? ଦେଖା ଏଇଠି ଅଛି। ଡେନ୍ସ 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 ଡେନ୍ସ। ନମସ୍କାର କରୁଛି। କ'ଣ କହୁଛି ତମକୁ ସେ? ଆଙ୍କେ 2 ଜଣ ବାହାରି ପଡ଼େ ବୁଲିବାକୁ, ମାନେ ଅଫିସରୁ ଆସିଛନ୍ତି ବେଗ ଟିଫିନ୍ ଥୋଇ ଦେଇକି ହିଁ ଅଫିସ ବାହାରକୁ ବୁଲି ପଳେଇଛନ୍ତି। ସେ ପିଲା ତ ଚପଲ ବି ପିନ୍ଧି ନାହାନ୍ତି, ସେ ତାଙ୍କେ ନିଜେ ବି ସୁ କାଢ଼ି ନାହାନ୍ତି। ମାନେ ଏତେ ବୁଲିବାର ଆଙ୍କ 2 ଜଣଙ୍କର ଏତେ ନିଶା ଅଧିକା। ଖାଲି ବୁଲିବି ମୁଁ, ମା ମୁଁ ଛାଡ଼ିଦିଅ ବାହାରକୁ। ଦେଖ 2 ଜଣ ଯାକକୁ ଦେଖ କେତେ ମାନେ କେତେ ଖୁସି, ମନ ଖୁସିରେ ସେ ବୁଲା ଚାଲିଛି। ଏଠି ସମସ୍ତଙ୍କ ଖେଳ ଦେଖିକି ଖେଳ ଡିଷ୍ଟର୍ବାନ୍ସ କରିବାକୁ ମୋ ଡୁଗୁ ଯାଇଛି ସେଠିକି। ସମସ୍ତଙ୍କ ସହିତ ଖେଳିବ ବୋଲି କହିଲା, କିନ୍ତୁ ସେ କାହା ସହିତ ବି ଖେଳିବନି। ତାଙ୍କେ ସବୁ ପିଲାମାନେ ଆକୁ ବଲ୍ ଦଉଛନ୍ତି, କିନ୍ତୁ ସେ ବଲ୍ ଖେଳିବାକୁ ହିଁ ନାରାଜ। ତାଙ୍କ ଖେଳକୁ ତ ଡିଷ୍ଟର୍ବ କରିଦେବାକୁ ସେ ଯାଇଛି ହିଁ। ଘରେ ଆସିକି ଟିକେ ଡ୍ୟାନ୍ସ କରିଦେଲା, ଡ୍ୟାନ୍ସ କରିଦେଇକି ତାଙ୍କ କଳାକାର ଚାଲି ରହିଲା, କଳାକୃତି ଚାଲି ରହିଲା। ସନ୍ଧ୍ୟାରେ ଆମେ ଟିକେ ବାହାରକୁ ବାହାରି ପଡ଼ିଲୁ। ଏଠି ଡୁଗୁର ବାପା ସହିତ ସେ ଡୁଗୁ ଟିକେ ମାନେ ଗୋଟେ ଆଜି ଗଛ ଅଲଗା ଜାଗାକୁ ଆସିଥିଲୁ ବୁଲିବାକୁ, ତ ସେ ତାଙ୍କର ସେଇଠି ମଜା ଚାଲିଲା। ଏତିକି ରହିଲି, ପୁଣି ଦେଖ